ଅନ୍ଧାର ରାତିରେ ଦେବୀ ମାଙ୍କ ମନ୍ଦିରରୁ ଶୁଭୁଛି ହସ, କଥା କହୁଛନ୍ତି ମୂର୍ତ୍ତି। କେହି ବି ଜାଣିପାରୁନାହାନ୍ତି ରହସ୍ୟ। ଏଭଳି ଏକ ଅଦ୍ଭୁତ ମନ୍ଦିର ବିହାରରେ ରହିଛି, ଯାହାର ନାଁ ରାଜା ରାଜେଶ୍ୱରୀ ତ୍ରିପୁରା ସୁନ୍ଦରୀ ମନ୍ଦିର। ଲୋକେ କୁହନ୍ତି ଅନ୍ଧାର ରାତିରେ ମନ୍ଦିର ଭିତରୁ ହସିବାର ଶବ୍ଦ ଶୁଣିବାକୁ ମିଳିଥାଏ, କିନ୍ତୁ ଏହା ସହ ଜଡ଼ିତ ରହସ୍ୟକୁ ଆଜି ପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି। ବିହାରର ବକ୍ସରରେ ଥିବା ଏହି ମନ୍ଦିରରେ ଅନେକ ଦେବାଦେବୀଙ୍କ ମୂର୍ତ୍ତି ପୂଜା ପାଉଛନ୍ତି, ଯେଉଁଥିରେ ବଗଳାମୁଖୀ ମାତା, ତାରା ମାତା, ଦତ୍ତାତ୍ରେୟ ଭୈରବ, ବଟୁକ ଭୈରବ, ଅର୍ଣ୍ଣପୂର୍ଣ୍ଣା ଭୈରବ, କାଳ ଭୈରବ, ମାତଙ୍ଗ ଭୈରବ ଆଦିଙ୍କ ପ୍ରତିମା ରହିଛି। ସ୍ଥାନୀୟ ଲୋକ ଓ ପୂଜାରୀଙ୍କ କହିବା ଅନୁସାରେ ଏହି ମନ୍ଦିରରେ ସ୍ଥାପିତ ହୋଇଥିବା ମୂର୍ତ୍ତି ରାତିରେ ନିଜ ନିଜ ମଧ୍ୟରେ କଥା ହୋଇଥାନ୍ତି ଏବଂ ହସିଥାନ୍ତି। ସେହି ସମୟରେ ଯିଏ ମନ୍ଦିର ଦେଇଯାଏ ତାକୁ ହସିବା ଶବ୍ଦ ଶୁଣାଯାଇଥାଏ। ଏହି ରହସ୍ୟକୁ ପତା ଲଗାଇବା ପାଇଁ ଅନେକ ଲୋକ ଚେଷ୍ଟା କରିଛନ୍ତି, ଏପରିକି କିଛି ଟିମ୍ ମଧ୍ୟ ଏଠାକୁ ଯାଞ୍ଚ କରିବାକୁ ଆସିଛନ୍ତି, କିନ୍ତୁ କୌଣସି ବି ସୁରାଗ ସେମାନଙ୍କୁ ମିଳିପାରିନାହିଁ। କୁହାଯାଏ କି ମନ୍ଦିରରୁ କିଛି କଥା କହିବାର ଧ୍ୱନି ଶୁଣିବାକୁ ମିଳିଥାଏ, ହେଲେ ଏହି ଶବ୍ଦ ଭାରି ଅସ୍ପଷ୍ଟ ଥାଏ। ଏ ସମ୍ପର୍କରେ ସତ ଜାଣିବା ପାଇଁ ଏକ ରିସର୍ଚ୍ଚ ଟିମ୍କୁ ସେଠାକୁ ପଠାଯାଇଥିଲା, ହେଲେ ସେମାନଙ୍କୁ କୌଣସି ସଫଳତା ମିଳିପାରିନଥିଲା। ତେବେ ସେମାନେ ମନ୍ଦିର ଭିତରେ କିଛି ଅଲୌକିକ ଘଟଣା ଘଟୁଥିବା କଥାକୁ ସ୍ୱୀକାର କରିଛନ୍ତି। ମନ୍ଦିରର ପୂଜାରୀଙ୍କ ଅନୁସାରେ ରାଜା ରାଜେଶ୍ୱରୀ ତ୍ରିପୁରା ସୁନ୍ଦରୀ ମନ୍ଦିର ଏକ ତନ୍ତ୍ରପୀଠ। ଏଠାରେ ତପସ୍ୟା କରୁଥିବା ସାଧକଙ୍କୁ ଶୀଘ୍ର ସିଦ୍ଧି ପ୍ରାପ୍ତ ହୋଇଥାଏ, ଏଥିଲାଗି ବହୁ ସାଧକ ଏଠାକୁ ଧ୍ୟାନ ପାଇଁ ଆସିଥାନ୍ତି। କୁହାଯାଏ କି ଏହି ମନ୍ଦିର 400 ବର୍ଷର ପୁରୁଣା, ଯାହାକୁ ଜଣେ ପ୍ରସିଦ୍ଧ ତାନ୍ତ୍ରିକ ନିର୍ମାଣ କରିଥିଲେ। ତେବେ ମନ୍ଦିର ଭିତରୁ ଆସୁଥିବା ଏହି ରହସ୍ୟମୟ ହସ ଏବେ ବି ଲୋକଙ୍କ ପାଇଁ ରହସ୍ୟ ହୋଇ ରହିଯାଇଛି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।